ରହିଛି ସେ ବିଷୟରେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ନାଁଟା ଯେ ବିମାତ୍ର ସେଠି ଆପଣଙ୍କ ବୟସ କେତେ ହବ? 68 ବର୍ଷ। ଯେ ଆପଣଙ୍କୁ 68 ବର୍ଷ, ଯେ ଆପଣଙ୍କର ଅଭିଯୋଗ କ'ଣ ରହିଛି ସେ ବିଷୟରେ ଆପଣ ମତାମତ ଦିଅନ୍ତୁ। ମୋର ଏପର୍ଯ୍ୟନ୍ତ ଇନ୍ଦିରାବାସ କି ମୋ କୁଡ଼ିଆ ଏପର୍ଯ୍ୟନ୍ତ ହେଇନାହିଁ। ବହୁ ପଇସା ବିଜେଡ଼ି ସରକାର ଥିବା ଅବସ୍ଥାରେ ଯାଇକି ବ୍ଲକକୁ ବାରମ୍ବାର ଯାଇଛି ଆଉ ଦରଖାସ୍ତ ଦେଇଛି, କ'ଣ ହବ ହବ ବୋଲି ହେଇପାରିଲା ନାହିଁ। ତେଣୁକରି ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନାହିଁ। ତାହେଲେ ଆପଣଙ୍କୁ ଆଜକୁ ଆପଣଙ୍କ ବୟସ ହେଲା 62 ବର୍ଷ? ନାଇଁ, 68 ବର୍ଷ। 68 ବର୍ଷ ବୟସ ହେଲାଣି, କିନ୍ତୁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ହେଲାଣି ଇନ୍ଦିରାବାସ କି ବିଜୁ ପକ୍କା ଯୋଜନା କି ମୋ କୁଡ଼ିଆ କି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା କୌଣସି କିଛି ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଫାଇଦା ପାଇପାରୁନାହାନ୍ତି? କିଛି ପାଇନାହିଁ। ତାହେଲେ ଆପଣ ଏଥିରେ କ'ଣ ଭାବୁଛନ୍ତି, କାହିଁକି ଆପଣ ଏଥିରେ ଆପଣ ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ସବୁ ଜଣାଇଛନ୍ତି? ହଁ ହଁ, ସବୁ ଜଣାଇକି ବିଜେଡ଼ି ପାର୍ଟିର ଯେତେକ ନେତା ବିଜେପି ପାର୍ଟିର ନେତା ସମସ୍ତଙ୍କୁ ଜଣାଇବା ସହିତ ନେତାଙ୍କୁ ଆପଣ ଜଣାଇଲେ, କିନ୍ତୁ ଆପରେ କୌଣସି ବିଭାଗୀୟ ମାନେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ କି ଆମର ପଞ୍ଚାୟତ ଯେଉଁ ଅଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ VLW ଯାହାକୁ କହନ୍ତି, ତାଙ୍କୁ ମଧ୍ୟ ଏ ବିଷୟରେ ଆଗରୁ ସମ୍ବନ୍ଧରେ ଜଣାଇଛନ୍ତି କି? ହଁ ହଁ, ତାଙ୍କୁ ସବୁ ଜଣାଇବା ସତ୍ତ୍ୱେ ସେ କହିଲେ ହବ, କେଉଁଦିନ ହବ ଦେଖିବା କରିଦେବା ଆଉ କ'ଣ। ତାହେଲେ ଏଇ ଭାବରେ ମୌଖିକ ପ୍ରତିଶ୍ରୁତି ଦେଇକରି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଆପଣ ଶେଷରେ ନିରାଶ ହେଇ ପଡ଼ିଛନ୍ତି। ହଁ ହଁ, ଠିକ୍ ଅଛି। ଯେ ଆଉ ଆପଣଙ୍କ ବିଷୟରେ କିଛି କହିବାର ଅଛି କି? ଆଉ କ'ଣ କହିବାର ଅଛି, ଏପର୍ଯ୍ୟନ୍ତ ବି ମୋର ଭତ୍ତା ବି ଏପର୍ଯ୍ୟନ୍ତ ହେବାକୁ ନାହିଁ। ଭତ୍ତା ଆପଣଙ୍କର ବୟସ ହେଲାଣି ପର୍ଯ୍ୟନ୍ତ ଭତ୍ତା ହେବ? ଠିକ୍ ଅଛି। ତାହେଲେ ଭତ୍ତା କ'ଣ ଏ ସମ୍ପର୍କରେ କୌଣସି ଅଧିକାରୀ ମୋତେ ଜଣାଇଛନ୍ତି? ହଁ ଜଣାଇଛି, କହିଲେ ଇଏ ଅନଲାଇନ୍ରେ କର, ଅନଲାଇନ୍ରେ ବି କରିଛି 7 ମାସ ହେଲାଣି, ସେ ବି କିଛି କାର୍ଯ୍ୟକାରୀ। ହଉ ଠିକ୍ ଅଛି। ଅଭିଯୋଗକାରୀଙ୍କ ଅଭିଯୋଗ ପ୍ରମାଣରୁ ସ୍ପଷ୍ଟ ପ୍ରମାଣିତ ହୋଇଅଛି ଯେ ଅଭିଯୋଗକାରୀଙ୍କୁ ବହୁତ ନିର୍ଯାତନା ଦିଆଯାଇଛି, ଯାହାକି ପଞ୍ଚାୟତର ଶାସକ କୁଜି ନେତାଠୁ ଧରିକିରି ବିଜେପିର ନେତା ପର୍ଯ୍ୟନ୍ତ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ଗୁହାରୀ କିଛି ଶୁଣୁନାହାନ୍ତି, ଯାହାକି ଏ ଗରିବ ଯୋଗ୍ୟ ହିତାଧିକାରୀଟି ନିରାଶ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଯେ ଏଇଭଳି ଏକ ଘଟଣା ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଦ୍ୱିତୀୟ ବୃହତ୍ତମ ବ୍ଲକ ହୋଇଥିବା ବେଳେ ଏହି ବ୍ଲକରେ ପଞ୍ଚାୟତରାଜ ଆଇନର ଖୋଲା ଉଲ୍ଲଂଘନ ଦୃଷ୍ଟାନ୍ତ ଅନେକ ରହିଛି। ଯେ 1999 ଠାରୁ 2006 ମଧ୍ୟରେ ଇନ୍ଦିରା ଆବାସ ବଣ୍ଟନର ବ୍ୟାପକ ଦୁର୍ନୀତି, ପ୍ରାୟ 15 କୋଟି ଟଙ୍କା ଦୁର୍ନୀତି ହୋଇଥିବା ମଧ୍ୟ ଜାଣି ଯେ ଏ ସମ୍ପର୍କକୁ ନେଇ ଭିଜିଲାନ୍ସ ବିଭାଗରେ 46/2006 ମାମଲା ରୁଜୁ କରାଯାଇଥିଲେ ମଧ୍ୟ ସରକାରୀ ଅଫିସରଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନାହିଁ। ଯେ କାହିଁକି ହେଇନି, କ'ଣ ପାଇଁ ହେଇନି, ଏଥିରୁ ଯାହା ଅନୁମାନ କରାଯାଉଛି ଯେ ଭିଜିଲାନ୍ସ ବିଭାଗର ଦାୟୀ ମାନେ ଭିଜିଲାନ୍ସ ବିଭାଗର କୌଣସି ପାୱାର ନାହିଁ, ଯେ ଏଥିରୁ ସାଧାରଣ ମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛନ୍ତି। ଯେ କିଭଳି ଭାବରେ ଏ ଗରିବ ହିତାଧିକାରୀଟି ଭତ୍ତା ଏବଂ ବିଜୁ ପକ୍କା ଘର ଯୋଜନା କି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଇଟା ସାଧାରଣରେ ଦାବି କରାଯାଉଛି। ଯେ କାହିଁକି କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଇଏ ଗରିବ ହିତାଧିକାରୀକୁ ଦିଆହେଇନି, ଯାହାକି ଇଏ ଘର ହେଉଛି ବର୍ତ୍ତମାନ ଚାଳ ଘରେ ଖଣ୍ଡିଆ ଚାଳ ଘରେ ବର୍ତ୍ତମାନ ବାସ କରିକି ରହୁଛନ୍ତି, ଯେ ଦୀର୍ଘ ଦିନରେ ବାସ କରି ଚଳି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କଥା କିଛି ସରକାର ପଦକ୍ଷେପ ନାହାନ୍ତି। ଯେ ପଞ୍ଚାୟତରେ ଯେଉଁଭଳିଆ ଯୋଗ୍ୟ ଅଯୋଗ୍ୟ ତାଲିକା ତିଆରି କରାଯାଉଛି, ପଞ୍ଚାୟତ VLW ଠାରୁ ଧରିକିରି ମଣ୍ଡଳନ ଅଧିକାରୀ ସବୁ ତିଆରି କରି ଯେଉଁ ଯୋଗ୍ୟ ହିତାଧିକାରୀ କରି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି, ଯେ କାହିଁକି ଏପର୍ଯ୍ୟନ୍ତ ଏ ଲୋକ ପାଇପାରିଲାନି? ପଞ୍ଚାୟତର ଶାସକ ନେତାଠୁ ଧରି ବର୍ତ୍ତମାନ ପଞ୍ଚାୟତର ଅଫିସର ପର୍ଯ୍ୟନ୍ତଙ୍କ ମଧୁଚନ୍ଦ୍ରିକାରେ ସବୁ ବେଆଇନ କାର୍ଯ୍ୟ କରାଯାଉଛି, କାହିଁକି ଓ କ'ଣ କରାଯାଉଛି ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଖୋଦ ବାଡ଼ ଯଦି ଫସଲ ଖାଇବ ତେବେ ସାଧାରଣ ଜନତା କାହାକୁ ଗୁହାରି କରିବେ ବୋଲି ତା ଚର୍ଚ୍ଚା ଜୋର ଧରିଛି। ତେଣୁକରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଗରିବ ହିତାଧିକାରୀଟିକୁ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଖଣ୍ଡେ ବାସଗୃହ କରିବା ପାଇଁ ଯୋଗାଇ ଦିଆଗଲେ ତା ହିତାଧିକାରୀଟି ଆଗାମୀ ଦିନରେ ଉପକୃତ ହେବେ ଏବଂ ଉପକୃତ ହୋଇ ଯାହାଫଳରେ ସେ ତାଙ୍କ ଘର ନିର୍ମାଣ କରିପାରିବେ। ଯେ ନିମାପଡ଼ା ବ୍ଲକରୁ ବ୍ୟୁରୋ ରିପୋର୍ଟର ମନୋଜ କୁମାର ସେଠୀ ସହିତ ବଳଙ୍ଗାରୁ ନୀଳକଣ୍ଠେଶ୍ୱର ବରାଳ ବିଶ୍ୱ